ସମସ୍ତେ ଚାହାନ୍ତି ଡେଙ୍ଗା ହବା ପାଇଁ। ହାଇଟ୍ କମ୍ ଥିଲେ କୋଟି ନା କୋଟି ଆତ୍ମବିଶ୍ୱାସ ଟିକେ କମ୍ ରହିଯାଏ। ଯଦି ବାପା ମାଆଙ୍କର ହାଇଟ୍ କମ୍ ଅଛି ତାହେଲେ ବି ପିଲାର ହାଇଟ୍କୁ ଠିକ୍ କରାଯାଇପାରିବ। ଏଥିପାଇଁ ଠିକ୍ ବୟସରେ ଠିକ୍ ଖାଇବା ଏବଂ ଠିକ୍ ଭାବରେ ଏକ୍ସରସାଇଜ୍ କରିବା ଦରକାର। ଆପଣ ଲକ୍ଷ୍ୟ କରିଥିବେ ପ୍ରାୟତଃ ଯେଉଁମାନଙ୍କର ହାଇଟ୍ ବଢ଼ିଥାଏ ସେମାନଙ୍କର 8 କ୍ଲାସ୍ରୁ 10 କ୍ଲାସ୍ ଭିତରେ ମ୍ୟାକ୍ସିମମ୍ ହାଇଟ୍ ବଢ଼ିଯାଇଥାଏ। ଯେତେବେଳେ ପିଲାର ବୟସ 12 ବର୍ଷରୁ 16 ବର୍ଷ ଭିତରେ ଥିବ ସେତେବେଳେ ଯଦି ଆମେ ଠିକ୍ ଭାବରେ ଏକ୍ସରସାଇଜ୍ କରାଇବା ଏବଂ ଖାଇବା ପିଇବା ପ୍ରତି ଧ୍ୟାନ ଦେବା ତାହେଲେ ପିଲାର ହାଇଟ୍ ବଢ଼ିପାରିବ। ହାଇଟ୍ ବଢ଼ିବା ଜେନେଟିକ୍, କିନ୍ତୁ ଯଦି ଆମେ ଠିକ୍ ଭାବରେ ଏକ୍ସରସାଇଜ୍ କରୁଛନ୍ତି ଏବଂ କ୍ୟାଲସିୟମ୍ ଠିକ୍ ଭାବରେ ନେଉଛନ୍ତି ତାହେଲେ ଆମ ମସଲ ଗୁଡ଼ା ଲୁଜ୍ ହୋଇଯାଏ ଏବଂ ବୋନ୍ ଗୁଡ଼ା ଠିକ୍ ଭାବେ ବଢ଼ିପାରେ, ଯାହାଦ୍ୱାରା କି ଆମ ଜିନ୍ରେ ଯେତିକି ମ୍ୟାକ୍ସିମମ୍ ହାଇଟ୍ ହେବାର ଅଛି ସେତିକି ପର୍ଯ୍ୟନ୍ତ ପହଞ୍ଚିପାରେ। ହାଇଟ୍ ବଢ଼ିବା ପାଇଁ କେଉଁ କେଉଁ ଏକ୍ସରସାଇଜ୍ କରିବା ସେଇଟା ଆମ ଲିନୁ କରିକି ଦେଖାଇବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ଆମେ କରିବା ଉର୍ଦ୍ଧ୍ୱ ତଡ଼ାସନ। ଆସନ ଉପରେ ସିଧା ହୋଇକି ଛିଡ଼ା ହୋଇଯାଅ। ଏବେ ଦୁଇ ହାତକୁ ଛନ୍ଦିକି ମୁଣ୍ଡ ଉପରକୁ ନିଅ। ତାପରେ ନିଶ୍ୱାସ ଭିତରକୁ ନେଇକିନା ହାତକୁ ଏବଂ ଗୋଡ଼କୁ ଜୋରସେ ଉପରକୁ ଟାଣ, ଯେତେ ଜୋରସେ ପାରିବ ସେତେ ଜୋରସେ ଉପରକୁ ଟାଣ। ଏବେ ନିଶ୍ୱାସକୁ ବାହାରକୁ ବାହାର କରି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଆସିବ। ପୁଣି ନିଶ୍ୱାସ ଭିତରକୁ ନିଅ ଏବଂ ହାତ ପାଦକୁ ଯେତେ ପାରିବ ଉପରକୁ ଟାଣ। ପୁଣି ନିଶ୍ୱାସକୁ ବାହାରକୁ ବାହାର କରି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଆସିବ। ଏବେ ଦୁଇ ହାତ ତଳକୁ ଆଣିଦିଅ। ସେକେଣ୍ଡ ଷ୍ଟେପ୍, ପ୍ରଥମରେ ଆମେ ଉପରକୁ ଷ୍ଟ୍ରେଚ୍ ହେଇଥିଲେ, ଏବେ ଦୁଇ ସାଇଡ୍କୁ ହେବା। ପ୍ରଥମେ ଦୁଇ ହାତକୁ ଉପରକୁ ନେଇ ଛନ୍ଦି ଦିଅ। ପ୍ରଥମେ ଡାହାଣ ପଟକୁ ବେଣ୍ଡ ହେବା, ନିଶ୍ୱାସ ଭିତରକୁ ନିଅ, ତାପରେ ଡାହାଣ ପଟକୁ ବେଣ୍ଡ ହୁଅ। ନିଶ୍ୱାସକୁ ବାହାରକୁ ବାହାର କରିକିନା ସିଧା ହେଇଯାଅ। ପୁଣି ନିଶ୍ୱାସ ଭିତରକୁ ନିଅ, ବାଁ ପଟକୁ ବେଣ୍ଡ ହୁଅ। ନିଶ୍ୱାସ ବାହାରକୁ ବାହାର କରିକିନା ପୁଣି ସିଧା ହେଇଯାଅ। ଆଉ ଥରେ କରିବା, ନିଶ୍ୱାସ ଭିତରକୁ ନିଅ, ପ୍ରଥମେ ଡାହାଣ ପଟକୁ ବେଣ୍ଡ ହୁଅ, ନିଶ୍ୱାସ ବାହାରକୁ ବାହାର କରିକିନା ପୁଣି ସିଧା ହେଇଯାଅ। ଏବେ ପୁଣି ନିଶ୍ୱାସ ଭିତରକୁ ନିଅ, ବାମ ପଟକୁ ବେଣ୍ଡ ହୁଅ, ନିଶ୍ୱାସକୁ ବାହାରକୁ ବାହାର କରିକିନା ସିଧା ହେଇଯାଅ। ଏବେ ଦୁଇ ହାତକୁ ତଳକୁ ଆଣିଦିଅ। ଥାର୍ଡ଼ ଷ୍ଟେପ୍ରେ ଆମେ ସାମ୍ନାକୁ ବେଣ୍ଡ ହେବା, ମାନେ ହସ୍ତପାଦ ଆସନ କରିବା। ପ୍ରଥମେ ଆସନ ପାଇଁ ସିଧା ହୋଇ ଛିଡ଼ା ହୋଇଯିବା। ଏହାପରେ ଦୁଇ ହାତକୁ ଏକା ସହିତ ଉପରକୁ ଉଠାଇବା, ନିଶ୍ୱାସ ଭିତରକୁ ନେବା, ନିଶ୍ୱାସକୁ ବାହାରକୁ ବାହାର କରିକିନା ସାମ୍ନାକୁ ବେଣ୍ଡ ହେବା। ପ୍ରଥମେ ଆସନକୁ ଆଙ୍ଗୁଠିରେ ଛୁଇଁବାକୁ ଚେଷ୍ଟା କରିବା, ତାପରେ ପାପୁଲିକୁ ଆସନରେ ଲଗାଇବାକୁ ଚେଷ୍ଟା କରିବା। ଏମିତି କିଛି ସମୟ ରହିଲା ପରେ ପୁଣି ନିଶ୍ୱାସ ଭିତରକୁ ନେଇକିନା ଧୀରେ ଧୀରେ ଉପରକୁ ଉଠିବା। ଏବେ ଦୁଇ ହାତକୁ ତଳକୁ ଆଣିଦିଅ। ଫୋର୍ଥ ଷ୍ଟେପ୍ରେ ଆମେ ପଛକୁ ବେଣ୍ଡ ହେବା, ଆସନ ପାଇଁ ସିଧା ହୋଇ ଛିଡ଼ା ହୋଇଯାଅ। ଏବେ ଦୁଇ ହାତକୁ ନେଇ ଅଣ୍ଟା ଉପରେ ରଖ, ନିଶ୍ୱାସକୁ ଭିତରକୁ ନେଇକିନା ପଛକୁ ବେଣ୍ଡ ହୁଅ, ଯେତେ ପାରିବ ପଛକୁ ବେଣ୍ଡ ହବ। ଏମିତି କିଛି ସମୟ ରହିବ, ତାପରେ ନିଶ୍ୱାସକୁ ବାହାରକୁ ବାହାର କରିକିନା ସିଧା ହବ। ଫିଫ୍ଥ ଆସନକୁ ଆମେ ବସିକି କରିବା, ଏଥିରେ ପାଦ ଆଙ୍ଗୁଠିକୁ ନେଇକି ଗୋଡ଼ ଆଙ୍ଗୁଠିରେ ଲଗାଯାଏ। ଏଇଟା ହେଲା ପଶ୍ଚିମ ତାନାସନ। ପ୍ରଥମେ ଆସନ ଉପରେ ଗୋଡ଼ ଲମ୍ବେଇ ବସିଯାଅ, ଦୁଇ ହାତକୁ ଉପରକୁ ଉଠାଇ ଦିଅ, ନିଶ୍ୱାସ ଭିତରକୁ ନେବ, ତାପରେ ନିଶ୍ୱାସକୁ ବାହାର କରିକି ସାମ୍ନାକୁ ବେଣ୍ଡ ହେବ। ପ୍ରଥମେ ପାଦର ଆଙ୍ଗୁଠିକୁ ଛୁଇଁବା ପାଇଁ ଚେଷ୍ଟା କରିବ, ତାପରେ ନାକକୁ ନେଇ ଆଣ୍ଠୁରେ ଲଗାଇବାକୁ ଚେଷ୍ଟା କରିବ। ଏମିତି କିଛି ସମୟ ରହିଲା ପରେ ପୁଣି ନିଶ୍ୱାସକୁ ଭିତରକୁ ନେଇକିନା ଉପରକୁ ଉଠିବ, ଦୁଇ ହାତ ଏବେ ତଳକୁ କରି ସାମାନ୍ୟ ଅବସ୍ଥାକୁ ଆସିଯାଅ।
लास्ट 6 नंबर आसन ने हमें करबा चक्रासन। प्रथम पांचटी जाक आसन को ठीक भाव कर सारा पर जाए चक्रासन करबो, कारण एतिर अधिक फ्लेक्सिबिलिटी दरकार। प्रथम आसन उपरे सीधा होई सोई जाओ, यापरे गोड़ को भांगी के शरीर पाख को आण। दुईटा जाक गोड़ भितर टिके गैप रहइबो, तापरे हाथ को भांगी के ना बेक पाखरे रखिबो। यापरे प्रथम अंटा को ऊपर उठेब, अंटा उठब, तापरे पिठी एवं तापरे बेक ऊपर उठि जबो। ए अवस्था रे निश्वास प्रश्वास सामान्य रहइबो, ए परि भाबे किछ समय रहइबो। तापरे धीरे धीरे तल को आसब, प्रथम बेक पिठी तापर अंटा तले लगे, गोड़ को सीधा कर दि। यही अवस्था कि समय विश्राम नि। छटी आसन सहित खावा पीवा विशेष ध्यान दबा। ग्रोथ पाई कैल्शियम दरकार, एथपाई क्षीर एवं दही खाइबा। या सहित सबदिन सका गोटे मुठा गजामुख खाइबा, दुटा पिस्ता बादाम, और सबुदिन बहुत सारा ग्रीन वेजिटेबल्स खाइबा। ताहले हमर ग्रोथ भी ठीक भाव हेबो, हमर हाइट मध्ये ठीक भाव बढ़ेबो। प्रथम दिन रु ही पिला को एकदम परफेक्ट करबा पई फोर्स करबेनि। प्रथमे से थरे दुई थर करिबो, धीरे धीरे तार साइकिल बढ़ेबे, देखिबे से आपे आपे परफेक्ट हेजबो। आ प्रथम दिन रूक चक्रासन करने को कहबेनि, से पांचटी जाक आसन को ठीक भाव कर सारापर चक्रासन कर, कहीं चक्रासन करने अधिका फ्लेक्सिबिलिटी और अधिका स्ट्रेंथ दरकार। चक्रासन बाकी सब लाभ एवं सावधानी गुड़िक माँ गोटे वीडियो रे कहीदेवि। पुणी देखा हाँ गोटे वीडियो रे, तबे जाए रहुची, नमस्कार।